ଜାଣେ ପୂର୍ବ ଭିଡିଓରେ ଆମେ ପ୍ରତି ଅକ୍ଷର ସହିତ ଫଳ ବ୍ୟବହାର କରି ଦେଖିଲେ ଯଦି ଦେଖିନ ତଳେ ଲିଙ୍କ ଅଛି ପ୍ରଥମେ ଦେଖିଦିଅ ଏଇ ଭିଡିଓରେ ଫଳ ଥିବା ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ ଶିଖିବା ପ୍ରଥମେ ପଢ଼ିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ପ ଗ ଫଳା କ୍ୱ ପକ୍ୱ ଜ ଫଳା ଜ୍ୱର ଜ୍ୱର ଦ ଫଳା ଅସିକର ଦୁଇ ଜ ଦୁଇ ଜ ମସିକର ବି ତାଲବେ ସ ଫଳା ସ୍ୱ ବିଶ୍ୱ ଜ ଫଳା କର ଜୁଆ ଅଳ ଆକାର ଅଳା ଜୁଆଳା ଦ ଫଳା କର ଦୁଆର ଦୁଆର ତାଲବେ ସ ଫଳା କର ସ୍ୱା ନନ୍ତେ ସ ଶ୍ୱାସ ଦ ଫଳା ଧ ନ ସେ କର ନି ଧ୍ୱନି ଧ ଫଳା ଅନୁସାର ଧ୍ୱଙ୍ଗ ଦନ୍ତେ ସ ଧ୍ୱଂସ ଦନ୍ତେ ସ କର ସା ଧ ଫଳା ଦୀର୍ଘ ଏକର ଦ୍ୱି ସା ଦୁଇ ଦନ୍ତେ ସ ଫଳା ସ୍ୱ ର ସ୍ୱର ଦ ଫଳା ଦୀର୍ଘ ଏକର ଦୁଇ ପ ଦୁଇ ପ ତନ୍ତ ସୁଫଳା କର ସ୍ୱା ମ ଦୀର୍ଘ କର ମେ ସ୍ୱାମୀ ତନ୍ତ ସୁଫଳା କର ସ୍ୱା ଦ ସ୍ୱାଦ ପରୁ କର ପୃ ଥ ଫଳା ଦୀର୍ଘ କର ଥୁଇ ପୃଥ୍ୱୀ ଜ ସେ କର ଜି ହ ଫଳା କର ହ୍ୱା ଜିହ୍ୱା ଏବେ ପଢ଼ିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ର କର ରା ଜ ତ ଫଳା ତ୍ୱ ରାଜତ୍ୱ ଦୀର୍ଘଇ ତାଲବେ ସ ଫଳା ସ୍ୱ ର ଈଶ୍ୱର ଦନ୍ତେ ସ ଫଳା ସ୍ୱ ଭ କର ଭା ବ ସ୍ୱଭାବ ଆ ତାଲବେ ସ ଫଳା ଆସେ କର ସୁଇ ନା ଅସୁଇ ନା ତ ପ ଦନ୍ତେ ସ ଫଳା ଦୀର୍ଘ କର ସୁଇ ତପସୁଇ ଗ ହ ଫଳା ହ ର ଗହ୍ୱର ଆ ହ ଫଳା କର ହ୍ୱା ନ ଆହ୍ୱାନ ବସେ କର ବି ଦ ଫଳା କର ଦ୍ୱା ନ ବିଦ୍ୱାନ ପିଲାମାନେ ଫଳ ଥିବା ଶବ୍ଦ ଗୁଡ଼ିକୁ ତ ଜାଣିଲେ ଆଗ ଭିଡ଼ିଓରେ ସେ ସବୁ ଶବ୍ଦ ଗୁଡ଼ିକୁ ଯୋଡ଼ି ବାକ୍ୟ ଗଠନ କରିବା ଓ ସେ ବାକ୍ୟ ମାନଙ୍କୁ ନେଇ ଛୋଟ ଗୀତଟି ଗାଇବା ଆଉ ହଁ ପିଲାମାନେ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।